ହଉ ସମୁଦୁଣୀ ଏବେ ମୁଁ ଫୋନ ରଖୁଛି। ହଉ ନମସ୍କାର। ମାସ ମାସ ତୀର୍ଥଯାତ୍ରା କହିଲେ କଣ ନା ତୀର୍ଥ କରିବାକୁ ଏ ଘର ଦ୍ୱାର ଜାଗା ବାଡି ଟଙ୍କା ପଇସା ତା ହାତରେ ଦେଇକି ଯିବି କହିଲେ କଣ ନା ମୋ ଝିଅ ନାହିଁ କି? ଓହୋ ତମ ପ୍ଲାନ ମୁଁ ବୁଝିଲି। ଏଠି ମତେ ସଜାଇକି ତୀର୍ଥଯାତ୍ରୀ ମୋ ଝିଅକୁ ଦଖଲ କରେଇବ ମୋର ସବୁ ସମ୍ପତ୍ତି କୀର୍ତ୍ତି। ମା କଣ ସମ୍ପତ୍ତି କୀର୍ତ୍ତି କଥା ହଉଛନ୍ତି କି? ନା ରେ ତା ମା ଫୋନ କରିଥିଲା ଏ ତୀର୍ଥ ଯିବା ପାଇଁ। ତୀର୍ଥ କରିବାକୁ କେମିତି ଯିବି ଏସବୁ ଛାଡିକି। କୋଉ ସବୁ? ଏଇ ଧନ ଧନ କଣ ତୁ ତ ମୋର ଧନ ତତେ ଛାଡି କୁଆଡେ ଯିବି? ସତରେ ନା ମା? ହଁ ରେ ମା ତୁ ମୋର ହେଲୁ ଶ୍ରେଷ୍ଠ ସମ୍ପତ୍ତି। ଆଉ ଆପଣଙ୍କର ଏଇ ମିଛ ପ୍ରଶଂସା ମୋ ପାଇଁ ଶ୍ରେଷ୍ଠ ବିପତ୍ତି।